ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Bhagyashree blog. ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଶୁକ୍ରବାର ତ ସମସ୍ତେ ତ ଖାଇଥିବେ ବିରିୟାନୀ, ଚିକେନ୍ ବିରିୟାନୀ ତ ସମସ୍ତେ ଗ୍ୟାସ୍ରେ ହିଁ କରିଥିବେ, କିନ୍ତୁ ଥରେ ଚୁଲିରେ କରିକି ଦେଖନ୍ତୁ। ଚୁଲି ବିରିୟାନୀଟା ବହୁତ ହିଁ ଟେଷ୍ଟ ଲାଗିଥାଏ। ତ ସେଥିପାଇଁ ମୁଁ ଆଜି ଚୁଲିରେ ବିରିୟାନୀ କରିଛି, ଆଉ କେମିତି କରିଛି ଆପଣମାନଙ୍କୁ ରେସିପି ସେୟାର କରିବି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବିରିୟାନୀ ତିଆରି କରିବା ପାଇଁ ମୁଁ ଏଠି ଚିକେନକୁ ଭଲ ଭାବେ ଧୋଇ ନେଇଛି। ଏଥିରେ କିଛି ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ମିଟ୍ ମସଲା ଆଉ ଧନିଆ ଗୁଣ୍ଡ ଆଉ ବିରିୟାନୀ ମସଲା ଆଉ ଚିକେନ୍ ମସଲା, ଏତିକ ସବୁ ମୁଁ ମିଶାଇ ଦେଇଛି। ଆଉ ତା ଦେହରେ କିଛି ହଳଦୀ ଗୁଣ୍ଡ, ଲୁଣ ଆଉ ଚିକେନ୍ ମସଲା ଏତିକ ସବୁ ପକାଇକିରି ତା ଦେହରେ ମୁଁ ଦହି ପକାଇ ଦେଇଛି। ଆଉ ଦହି ଟିକେ ଅଧିକ ପକାଇଲେ ସେଟା ଟେଷ୍ଟ ଭଲ ଆସିଥାଏ। ଆଉ ଏବେ ମୁଁ ତା ଦେହରେ କିଛି ମସଲା, ମାନେ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଆଉ ତାକୁ ପକାଇକିରି ଏବେ ଭଲ ଭାବେ ଗୋଳେଇ ଦେବି। ଏବେ ତାକୁ ଭଲ ଭାବେ ଗୋଳେଇକିରି ଫ୍ରିଜରେ ରଖିଦେବି ଅଧଘଣ୍ଟା ପାଇଁ। ଆଉ ଏଠି ମୁଁ ଗରମ ପାଣି ବସାଇ ଦେଇଛି, ତା ଦେହରେ ଗୋଟି ମସଲା ସବୁ ପକାଇ ଦେଇଛି। ପାଣି ଏବେ ପୁରା ଗରମ ହେଇଯାଇଛି। ଏବେ ମୁଁ ସବୁ ଗୋଟି ମସଲାକୁ ଅଲଗା କାଢ଼ି ରଖିଦେବି, କାରଣ ସେଗୁଡ଼ାକ ପାଟିରେ ରହିଲେ ବହୁତ ମାନେ ଅଲଗା ଟେଷ୍ଟ ଆସିବ। ଏବେ ଏଥିରେ ମୁଁ ଚାଉଳ ପକାଇ ଦେଇଛି। ଚାଉଳଟା ଏବେ ହେଇଗଲାଣି। ତ ମୁଁ ଆକୁ ଅଧଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିଲି। ଭାତ ହେଇଯାଇଛି। ତ ଏବେ ମୁଁ ହାଣ୍ଡିରେ ନେଇଯାଇଛି ତେଲ ଆଉ ଏଠି କିଛି ଗୋଟି ମସଲା, ଆଉ ଏତେ ତେଲ ତାତି ଯାଇଛି, ତା ଦେହରେ ଗୋଟି ମସଲା ସବୁ ପକାଇ ଦେଇଛି। ଏବେ ମୁଁ ପିଆଜକୁ ଲମ୍ବା ଲମ୍ବା ସରୁରେ କାଟି ଦେଇଛି, ତା ଦେହରେ ପକାଇ ଦେଇଛି। ତାକୁ ଭଲ ଭାବେ ଗୋଳେଇ ଦେଇଛି, ପୁରା ଭାଜିଲା ଭଳିଆ କରିଦେଲା ପରେ ତାକୁ କାଢ଼ିଦେବି। ଆଉ ଏଥିରେ ମୁଁ ତେଜପତ୍ର ଭୁଲି ଯାଇଥିଲି, ତେଜପତ୍ର ପକାଇ ଦେଇଛି। ତ ତାକୁ ହେଇଗଲାଣି ସେଇଟା, ତାକୁ ମୁଁ ଏବେ କାଢ଼ିଦେବି ଅଧା, କାରଣ ଗାର୍ନିସିଂ ପାଇଁ ଦରକାର ନା। କାଢ଼ି ଦେଇଛି। ଏବେ ମୁଁ ସେଇଥିରେ ଆଉ ଥରେ ପିଆଜ ପକାଇକିରି ତାକୁ ମୁଁ ତ ମାନେ କଷା ପାଇଁକା ରେଡ଼ି କରିଛି। ପିଆଜଟି ହେଇଯାଇଛି, ଦେଖନ୍ତୁ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଚିକେନକୁ ପକାଇଦେବା, କାରଣ ଏବେ ମ୍ୟାରିନେଟ୍ ହେଇଯାଇଥିବ ତା ଦେହରେ। ଏବେ ଆମେ ଚିକେନ ପକାଇଦେବା। ଦେଖନ୍ତୁ, ଚିକେନ ଆମର ପୁରା ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ଏବେ ତାକୁ ପକାଇକିରି ଏବେ କଷିବା। ଜମା ବି ତାକୁ ମାନେ ସ୍ଲୋ ଜାଳ କରିବେନି। ସ୍ଲୋ ଜାଳ କଲେ କ'ଣ ହେବ ନା, ଦହି ମିଶିଛି ତ ସେ ଛେଣ୍ଡା ପୁରା ଭଳିଆ ଛିଡ଼ିଯିବ। ତ ତାକୁ ଭଲ ଭାବେ ଜୋର ଜାଳ ଦେଇକିରି ତାକୁ ଭଲ ଭାବେ କଷିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ତାକୁ ଜମା ବି ରଖୁନି। ତ ତାକୁ ଏମିତି 15 ମିନିଟ୍ ପର୍ଯ୍ୟନ୍ତ କଷିବେ। ତ ଏବେ ମୁଁ ତାକୁ କଷିବା ପାଇଁକା କଷୁଛି। ତ ତାକୁ ଏଇଖିଣା ଘୋଡ଼େଇ ଦେବି କିଛି ସମୟ। ଏବେ ମୁଁ ତା ଦେହରେ ବିଲାତି ପକାଇ ଦେଇଛି। ମୁଁ ଏଠି 2ଟା ବିଲାତି ନେଇଛି, ତ ଆପଣ ଆପଣଙ୍କ ଅନୁସାରେ ବିଲାତି ନେବେ। ମୁଁ ଏବେ କଷିଥିବା ଲେୟର ତେଲକୁ ମୁଁ ଏବେ ଅଲଗା ଗୋଟେ ବାଉଲରେ ବାହାର କରି ନେଇଛି। ଏବେ ଦେଖନ୍ତୁ, ଆମର ମାଂସ ପୁରା କଷି ହେଇଗଲାଣି। ଅଳ୍ପ କଷିବେ, କାରଣ ବିରିୟାନୀ ଦମ୍ ନେଲା ବେଳେ ସେ କଷି ହେବ। ଏବେ ମୁଁ ଏଠି ଦମ୍ ନେବା ପାଇଁକା କିଛି ପ୍ୟାନ୍ ଗୋଟେ ରଖିଦେଇଛି। ଏବେ ଗୋଟେ ଡିସ୍ରେ ମୁଁ ମାଂସ କଷିବା ପାଇଁ ତଳେ ଆଗେ ମାଂସ ଦେଇଦେଇଛି, ଆଉ ଏବେ ମୁଁ ତା ଦେହରେ କିଛି ଭାତକୁ ପକାଇ ଦେଉଛି। ତାକୁ ଭଲ ଭାବେ ଲେୟାର ଟାଇପ୍ର କରିଦେଉଛି। ଦେଖନ୍ତୁ, ମୁଁ ମାଂସ ଉପରେ ଭଲ ଭାବେ ଭାତକୁ ପକାଇ ଦେଇଛି, ଭଲସେ ପୁରା କଭର୍ କରିନେଇଛି। ଏବେ ମୁଁ ତା ଦେହରେ ପକାଇ ରଖିଥିବା ପିଆଜକୁ ଗାର୍ନିସିଂ ପାଇଁ ସେଇଟା ପକାଇ ଦେଇଛି ପିଆଜକୁ। ତ ଏବେ ମୁଁ ସେ ଯେଉଁ ରଖିଥିବା ମାଂସର ତେଲଟାକୁ ଏବେ ମୁଁ ତା ଦେହରେ ପକାଇଦେବି ଗାର୍ନିସିଂ ପାଇଁ। ଦେଖନ୍ତୁ, ଚିକେନଟାକୁ ଭଲ ଭାବେ ଖେଳେଇକିରି ତା ଉପରେ ପକାଉଛି। ଆଉ ଏବେ ପୋଦିନା ପତ୍ର ପକାଇ ଦେଉଛି ତା ଉପରେ, କାରଣ ପୋଦିନା ପତ୍ର ବିନା ବିରିୟାନୀଟା ପୁରା ଅଧୁରା। ଆଉ ଏବେ ମୁଁ ପୁଣି ଥରେ ତା ଉପରେ ପକାଇ ଦେଉଛି ଭାତ, ଭଲ ଭାବେ କଭର୍ କରିଦେଉଛି। ଏବେ ପୁଣି ତା ଉପରେ ସେ ପିଆଜକୁ ପକାଇ ଦେଉଛି ଆଉ କିଛି ପୋଦିନା ପତ୍ର। ଏବେ ପୁଣି ଥରେ ସେ କଷି ଯାଇଥିବା ତେଲକୁ ପକାଇ ଦେଉଛି, ଚିକେନ୍ ପକାଇ ଦେଉଛି ଆଉ ଦେଶୀ ଘିଅ ପକାଇ ଦେଉଛି। ଦେଖନ୍ତୁ, ଏବେ ତା ଉପରେ ପୁଣି ଥରେ ସେମିତି ଯେମିତି ପକାଇଥିଲି ତା ମଝିରେ, ସେମିତି ଏବେ ପୁଣି ଥରେ ପକାଇ ଦେଉଛି। ଏବେ କିଛି କଲରିଂ ପାଉଡ଼ର ମିଶାଇକିରି ମୁଁ ଆ ଦେହରେ ପକାଇଛି। ପୁଣି ଥରେ ଘିଅ ପକାଇ ଦେଉଛି। ଏବେ ଆଗରୁ ଯାହା ଯାହା ସବୁ ଗାର୍ନିସିଂ ପାଇଁ ପକାଇଥିଲି, ଏବେ ସବୁ ପକାଇକି ଘୋଡ଼େଇ ଦେଉଛି ଦମ୍ ଦେବା ପାଇଁକା। ତ ମୁଁ ଏଠି ଦମ୍ ଦେଇସାରିଛି। ଏବେ ଦେଖିବା କ'ଣ ହେଇଛି। ଦେଖନ୍ତୁ, ପୁରା ବଢ଼ିଆ ସେ ଦେଖାଯାଉଛି ପୁରା ଆଖିକି ବି, ତ ଟେଷ୍ଟ ବି ମାନେ ଭଲ ଅଛି। ତ ଆପଣମାନେ ଏମିତି ତିଆରି କରିକି ଖାଆନ୍ତୁ ଆଉ ବହୁତ ହିଁ ଟେଷ୍ଟ ଲାଗିବ, ପୁରା ହୋଟେଲ ଟାଇପ୍ର ଲାଗିବ। ତ ଦେଖନ୍ତୁ, ମୋର ବିରିୟାନୀ ପୁରା ଗୋଟି ଗୋଟି ଅଛି। ଦେଖନ୍ତୁ, ପୁରା ମାଂସ ବି ସେମିତି ଗୋଟି ଗୋଟି ଅଛି, କିଛି ବି ଖରାପ ହେଇନି। ତ ଆପଣମାନେ ଏମିତି ତିଆରି କରିକି ଖାଆନ୍ତୁ। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରି